ଦର୍ଶକ ବନ୍ଧୁ, ଅସମ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମର ଏହି ଅସମ ନ୍ୟୁଜ୍ ଚ୍ୟାନେଲ ଜାନୁଆରୀ ଆଜି 15 ତାରିଖ, ଆଜିଠାରୁ ହିଁ ଆରମ୍ଭ ହୋଇଯାଇଛି। ଆମେ ଦିନ ତମାମର ବଡ଼ ଖବରମାନଙ୍କୁ ଏଇଥିରେ ଆଲୋଚନା କରିବା। ତେବେ ଆଜି ଜାନୁଆରୀ 15 ତାରିଖ ସକାଳ 10 ଘଟିକା ସମୟରେ ଏକ ଭାରତର ଏକ ଥିବା ପଡ଼ୋଶୀ ରାଷ୍ଟ୍ର ନେପାଳରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି, ଯାହାକି ବିମାନ ଦୁର୍ଘଟଣା। ଯାତ୍ରୀବାହୀ ବିମାନଟି ନେପାଳର କାଠମାଣ୍ଡୁ ଠାରୁ ପୋଖରାକୁ ଯାଉଥିଲା, ଯେଉଁଥିରେ 72 ଜଣ ଯାତ୍ରୀ ଥିଲେ। ସେଥିମଧ୍ୟରୁ 68 ଜଣ ଯାତ୍ରୀ ଥିବା ବେଳେ 4 ଜଣ କ୍ରିଉ ମେମ୍ବର, ଏବଂ ସବୁଠୁ ବଡ଼ ଦୁଃଖର କଥା ହେଲା 72 ଜଣ ଯାତ୍ରୀମାନଙ୍କର ମୃତ୍ୟୁ ଘଟିଛି। ବିମାନଟି କେଉଁ କାରଣରୁ ଭାରସାମ୍ୟ ହରାଇ ଏକ ବିରାଟ ବଡ଼ ଖାଇ ଭିତରକୁ ଗଳି ପଡ଼ିଛି, ତାର କାରଣ ସ୍ପଷ୍ଟ ହୋଇନି। ଏଥିପ୍ରତି ନେପାଳ ସରକାର ପୁଙ୍ଖାନୁପୁଙ୍ଖ ଏହାର ତର୍ଜମା କରିବା ସହିତ ଏଥିପ୍ରତି ଯାହା କିଛି ସାହାଯ୍ୟ ସହଯୋଗ ହୋଇପାରିବ ସେସବୁ ଚଲାଇଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେଥିମଧ୍ୟରୁ ଆମର 4 ଜଣ ଭାରତୀୟ ଥିଲେ ଏବଂ ସମ୍ପୂର୍ଣ୍ଣ ଭାବେ 68 ଜଣ ଯାତ୍ରୀଙ୍କ ସହିତ 4 ଜଣ କ୍ରିଉ ମେମ୍ବରଙ୍କ ମୃତ୍ୟୁ ଘଟିଛି। ବର୍ତ୍ତମାନ ଆକାଶ ମାର୍ଗରୁ ହେଲିକପ୍ଟର ଜରିଆରେ ସ୍ଥିତିକୁ ଅନୁଧ୍ୟାନ କରାଯାଉଛି। ତେବେ ଘଟଣାର ସବିଶେଷ ବିବରଣୀ ଆମକୁ ଅଧିକ ସୂଚନା ମିଳିବା ପରେ ଆମେ ଆପଣମାନଙ୍କୁ ଜଣାଇଦେବୁ। ତେବେ ଆମେ ଭୁବନେଶ୍ୱରକୁ ଆସିବା। ଭୁବନେଶ୍ୱରରେ ବର୍ତ୍ତମାନ hockey world cup, FIH men's world cup hockey 2023, ଏହା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ରାଉରକେଲାରେ ନିକଟରେ ହୋଇଥିବା ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ଭାରତ ଏବଂ ସ୍ପେନ୍ ମଧ୍ୟରେ ପ୍ରଥମ ମ୍ୟାଚ୍ରେ ଭାରତ 2-0 ଗୋଲରେ ସ୍ପେନ୍କୁ 2-0 ଗୋଲରେ ହରାଇ ଦେଇଛି ଏବଂ ଭାରତ ପକ୍ଷରୁ ଓଡ଼ିଆ ପୁଅ, ଓଡ଼ିଆ ହକି ତାରକା ଅମିତ ରୋହିତ ଦାସ ପ୍ରଥମ ଗୋଲ କରି ଭାରତକୁ ଏକ ବିରାଟ ବିଜୟ ପ୍ରଦାନ କରିଛନ୍ତି, ଯାହାକି ହକି ଇତିହାସର ଏକ ସ୍ୱର୍ଣ୍ଣିମ ଫର୍ଦ୍ଦରେ ଯୋଡ଼ି ହୋଇ ରହିଯିବ। ତେବେ ଭୁବନେଶ୍ୱର ଆମେ ଦ୍ୱିତୀୟ ଖବରକୁ ଯିବା। ଆମର ସ୍ଥାନୀୟ ଏକାମ୍ର କାନନ ପାର୍କରେ, ଯାହାକି ରିଜିଓନାଲ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟର ଆରପିଆରସିରେ ବର୍ତ୍ତମାନ ଆନୁଆଲ ଫ୍ଲାୱାର ଏକ୍ଜିବିସନ୍ ହେଇଛି ଏବଂ ରାଜ୍ୟ ତଥା ବାହାର ରାଜ୍ୟ ବାହାରୁ ସମଗ୍ର ଭାରତବର୍ଷରୁ ବିଭିନ୍ନ ପ୍ରକାର ହଜାର ହଜାର ପ୍ରକାରର ପୁଷ୍ପ ପ୍ରଦର୍ଶନୀ ବା ଫୁଲ ବ୍ୟବସାୟୀମାନ ଏଠାକୁ ଆସି ତାଙ୍କର ବିଭିନ୍ନ ପ୍ରକାର ପୁଷ୍ପ ପ୍ରଦର୍ଶନୀ ଦେଖାଇଛନ୍ତି। ବହୁ ମାତ୍ରାରେ ଜନସାଧାରଣ ସେଠାକୁ ବୁଲିଯିବା ସହିତ ତାଙ୍କର ନିଜ ଆବଶ୍ୟକତା ଅନୁଯାୟୀ ସେମାନେ ଫୁଲ ଗଛ ଗୁଡ଼ିକୁ କ୍ରୟ କରିଛନ୍ତି। ଏହା ପ୍ରତିବର୍ଷ ହୋଇଥାଏ। ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀରେ ବିଭିନ୍ନ ପ୍ରକାର ଦେଶୀ ତଥା ବିଦେଶୀ ଫୁଲ ଗଛ ଗୁଡ଼ିକୁ ଆମେ ଦେଖିବାକୁ ସୁଯୋଗ ପାଇଥାଉ। ତେବେ ରାଜ୍ୟ ସରକାର, ଓଡ଼ିଶା ରାଜ୍ୟ ସରକାରଙ୍କର ହର୍ଟିକଲଚର ଡିପାର୍ଟମେଣ୍ଟର ମିଳିତ ସହଯୋଗରେ ଏହି ଆନୁଆଲ ଫ୍ଲାୱାର ଏକ୍ଜିବିସନଟି ସକ୍ସେସଫୁଲ ଭାବେ ହେଇପାରିଛି। ତେବେ ଶେଷରେ ଆମେ ଦେଖିବା ଖେଳ ଖବର। ଆଜି 15 ତାରିଖରେ ଶ୍ରୀଲଙ୍କା ଏବଂ ଭାରତ ମଧ୍ୟରେ ହୋଇଥିବା ତୃତୀୟ ତଥା ନିର୍ଣ୍ଣାୟକ ଫାଇନାଲ ମ୍ୟାଚ୍ରେ ଭାରତ 317 ରନ୍ରେ ଶ୍ରୀଲଙ୍କାକୁ ପରାସ୍ତ କରିଛି। ଭାରତର କିଙ୍ଗ କୋହଲି, ବିରାଟ କୋହଲିଙ୍କ ଦମଦାର ଶତକ ବଳରେ ଭାରତ ଶ୍ରୀଲଙ୍କାକୁ ବୃହତ୍ ବ୍ୟବଧାନ ରନ୍ ବ୍ୟବଧାନରେ ପରାସ୍ତ କରିପାରିଛି। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।